ଅତାବିରାରେ ବିରୋଧୀଙ୍କ ବିରୋଧ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ଅତାବିରା ଥାନାରେ ବିରୋଧୀଙ୍କୁ ଅଟକ ରଖିଛି ପୋଲିସ। ଦଲାଲ ପୋଲିସ ମାନେ ଆଉ ଏଠି କିଛି ନା ହୁଏ, ଆମେ ତ କିଛି ନାହିଁ, 8-10 ଜଣଙ୍କୁ ଆରେଷ୍ଟ କରିଛି, ବାକି 400-500 ପିଲା ସବୁ ଜାଗାରେ ବିରୋଧ କରୁଛନ୍, ଅଣ୍ଡା ମାଡ ହେଇଛି। ଆଉ ଏଇଟା ମାନେ ଆଇଷ୍ଟାନୁ ବରଗଡ଼ ଜିଲ୍ଲାରେ ଅଣ୍ଡା ମାଡର ଗୋଟେ ମାନେ ଉତ୍ସବ ଚାଲିଲା, ମାନେ ବିରୋଧ ଟା ଆରମ୍ଭ ହେଲା। ଆଉ ଏଇଟା ମାନେ 2-4 ମନ୍ତ୍ରୀକୁ ଖାଲି ମରାହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଅତାବିରା ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ମନ୍ତ୍ରୀ ଆଉ ଏମଏଲଏ କୁ ଅଣ୍ଡା ମାରିବ। ଆମ ପାଖରେ ପୋଲିସ ମନ୍ତ୍ରୀ, ସେମାନେ ବିଜେଡି କର୍ମୀ ଆଣ ସେମାନେ ତାଙ୍କ ଡ୍ୟୁଟି କଲେ, ତାଙ୍କ ସୁପ୍ରିମୋ ଯେହେତୁ ଆଉଥିଲେ ସେମାନଙ୍କୁ ଆମକୁ ଆଜି ଆରେଷ୍ଟ କରିଯାଇଛନ୍ତି କି ତାଙ୍କ ବିଜେଡି ଅଫିସରୁ ଆମକୁ ଆଣିକି ରଖିଛନ୍ତି ସେମାନେ ଆଣିକି ଆମକୁ ରଖିଛନ୍ ଆମକୁ। ଆଗାମୀ ଦିନରେ ମନ୍ତ୍ରୀ ଏମଏଲଏ ସାଙ୍ଗେ ସାଙ୍ଗେ ନୂଆ ଟ୍ରେଣ୍ଡ ଚାଲୁ କଲା କଂଗ୍ରେସ, ପୋଲିସ କେବେ ଅଣ୍ଡା ମାଡ଼ବା। ଯେନ୍ ଲୋକ ମାନେ ଗୋବିନ୍ଦ କୁମାର ଓ ମମତା ମାନେ ନ୍ୟାୟ ନଦେଇ ପାରୁଥିଲେ, ଚାଷୀକୁ ନ୍ୟାୟ ଦେଇ ପାରୁଥିଲେ, ମାନେ ଆସ୍ତ ଇ ମାନେ ଆସିକିରି ଆଜି ଖାଲି ଆମକୁ ପଲିଟିକାଲ ପାର୍ଟି କଂଗ୍ରେସ ପାର୍ଟି ଭାଇ ମାନେ ଆରେଷ୍ଟ କରୁଛନ୍ତି, ଯେତେବେଳେ ଆସିଲେ ବିଜେପି ନବୀନ ପଟ୍ଟନାୟକ ଓଡ଼ିଶା କି ଆଉ ତାର ବେଟ କରୁଛନ୍ କି ଓଡ଼ିଶା ବରଗଡ଼ ଜିଲ୍ଲା ଆଉଛନ୍, ସେ ଡେଭଲପମେଣ୍ଟ କାମ ଯଦି କରୁଛି ତେବେଲେ ଆମକୁ ରଖବାର କାହିଁ ଦରକାର ଥିଲା। ଆଜି ଆପଣ ଛତିଶଗଡ଼କେ ପଲେଇଛନ୍, ଛତିଶଗଡ଼ ସିଏମ ଓପନ ବୋଲୁଛନ୍, କେନ୍ସି ପୁଳେ ପାର୍ଟି ଲୋକ ଆରେଷ୍ଟ କରା ନେବାର ସେ ଜିଲ୍ଲା ଏରିଆ କି ଆଉଛନ୍ ନବୀନ ପଟ୍ଟନାୟକ, ହେଲେ କାହିଁ ଥିଲା କି ଆମକୁ ବନ୍ଦୀ କରା। ଗୋବିନ୍ଦ କୁମ୍ଭାର ଏବଂ ମମତା ମେହରକୁ ନ୍ୟାୟ ଦେବା ଲାଗି ଆଜି ଆମେ କଂଗ୍ରେସ କର୍ମୀ ମାନେ ଆସିଲୁ, ଏବଂ କାଲି ବି 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ, ସ୍ୱଇଚ୍ଛା ଭାବେ ସମସ୍ତେ ବନ୍ଦ କରି ସେଟା ସଫଲ ହେଇଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଯେହେତୁ ଯେ ବିଜେପୁରରେ ଘଣ୍ଟ ଘୋଡ଼ାଇବା ପାଇଁ ହେଲ୍ଥ କାର୍ଡ ମାଣ୍ଡିବା ପାଇଁ ଆସିଛନ୍ତି, କିନ୍ତୁ ଆମେ ସେଥିପାଇଁ ମମତା ମେହରକୁ ନ୍ୟାୟ ପ୍ରଦାନ ଲାଗି ଆମେ ଆଜି କ୍ୟାପ୍ଟେନ ଦୀପଶଙ୍କର ମିଶ୍ର ଏବଂ ନବୀନ ପଟ୍ଟନାୟକଙ୍କୁ ଫାଶୀଖୁଣ୍ଟରେ ଝୁଲେଇଥିଲୁ। ଆଉ ଆମକୁ ପୋଲିସ ସେଠାରେ ଗିରଫ କରି ଆଣି ଆସିଛି, ସେଥିପାଇଁ ଆମେ ଚେତାବନୀ ଦେଉଛୁ, ଯେହେତୁ ଆମକୁ କିଛି କରି ନାହିଁ ଆଉ ଗିରଫ କରି ଆଣିଛି। ଆଗାମୀ ଦିନରେ ନିଶ୍ଚିତ ଏଇଟା ହଉଛି ଭ୍ରଷ୍ଟାଚାର ସରକାର ପ୍ରଶାସନ ବି ତାଙ୍କର ଏଇ ପ୍ରଶାସନ କି ଏନ୍ତା ଭଦ୍ରେ ସେ କଣ୍ଟ୍ରୋଲ କରିଛନ୍, ସରକାର ଯାହା କହୁଛି ପ୍ରଶାସନ ତାହା କହୁଛି। ଏ ପୋଲିସ ପ୍ରଶାସନ ବି ଆମକୁ ଇନୁ ଅଟକେଇଛନ୍, ବିଜେପୁର ଯାଉଥିଲୁ ନବୀନ ସରକାର ପ୍ରତିବାଦ କରବାର ଲାଗି, ଆମକୁ ବାଟେ ଅଟକେଇକି ଇନୁ ଥାନାରେ ଆମକୁ ରଖିଛନ୍, ଅଟକ ରଖିଛନ୍। ଯେତେ ଦିନ ତକ ମମତା ମେହେରକେ ଆଉ ଗୋବିନ୍ଦ କୁମାର ନ୍ୟାୟ ନାଇଁ ମିଳିବା, ଏ ଆନ୍ଦୋଳନ ଜାରି ରହିଥିବା, ନବୀନ ପଟ୍ଟନାୟକ ମୁର୍ଦ୍ଦାବାଦ ଚାଲୁଥିବା ଯା।